ବର୍ଦି ମତେ ଟିକେ ପସନ୍ଦ ଥିଲା। ଚାହୁଁଥିଲେ ସେ କାମ କରିବାକୁ, ଆପଣ ତାଙ୍କୁ ମୋଟିଭ କରେଇଲେ। ଯୋଉ ରସଗୋଲା ଖାଇଛି ତାକୁ ଗୁଲୁଗୁଲା ଭଲ ଲାଗିବନି, ସେ ସମୟରେ ଯଦି ସେମାନେ ଲିପ୍ତ ଥିଲେ, ସେ ସମୟରେ ବି ତ ରେଞ୍ଜର ମାନେ ଥିବେ, ସେ ସମୟରେ ବି ତ ୟା ପୂର୍ବରୁ ମଧ୍ୟ ତ ଆପଣଙ୍କ ଜାଗାରେ ଅନ୍ୟ ରେଞ୍ଜର ଥିବେ। ତ ସେ ସମୟରେ କେମିତି ଥିଲା, ଆପଣ କଣ ଅନୁମାନ କରୁଛନ୍ତି? ନାଇଁ ମୁଁ ସେ ସମୟ କଥା ତ କହିପାରିବିନି। ଏଠି ଜଏନ୍ ହେବା ପରେ ଘରକୁ କେତେବେଳେ ଯାଇଛନ୍ତି? 6 ମାସରେ 20 ଦିନ କିମ୍ବା 25 ଦିନ ହବ। ଆକ୍ଚୁଆଲି ଗୁଣ ଚିହ୍ନେ ଗୁଣିଆ। ପୁଷ୍ପାଟୁ ରିଲିଜ ହେଇଛି, କାଠ ମାଫିଆ, ଆପଣ କାଠ ମାଫିଆଙ୍କୁ ବହୁତ ଗୁଡାଏ ଚେକ୍ ଦଉଛନ୍ତି। ମୁଁ ସେଇ ଅଫିସରଙ୍କୁ 10 ଥର ବି ସାଲ୍ୟୁଟ ମାରିବି, ଯୋଉ ଗୋବିନ୍ଦ ବୋଲି ଗୋଟେ ନାଁ କହିଛନ୍ତି, ଯେ ଚାଲା ଟିକା ନା କଣ ଏମିତି ଦିଅନ୍ତି, ସେମିତିକା ଅଫିସରଙ୍କୁ ମୁଁ 10 ଥର ସାଲ୍ୟୁଟ ମାରିବି। ତ ତାହା ଆମ ପାଇଁ ଗୋଟେ ଇନ୍ସପିରେସନ ଅଛି। ଗାଡି ଚେସିସ ରେ ଧରି ଯାଉଥିଲା 26 ଖଣ୍ଡ ପଟା, ଯାହାକି ମୁଁ ସିଜ୍ କରିଥିଲି ଏବଂ 56 ଲଗେଇଥିଲି। ଆଜି ଟକ୍ ୱିଥ୍ ହିତେଶ ରେ ସୋରଡା ବଡଗଡ ଅଞ୍ଚଳର ରେଞ୍ଜର ଯୋଡି ହେଇଛନ୍ତି ଅଞ୍ଜନ କୁମାର ନାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ସ୍ୱାଗତ। ଥ୍ୟାଙ୍କ ୟୁ ଭେରି ମଚ୍। କେମିତି ଅଛନ୍ତି? ହଁ ନିହାତି ଭାବେ ଭଲ ଅଛି। ରୁରାଲ ଏରିଆରେ ଆସିକି ଆପଣ ଯେତେବେଳେ ପୋଷ୍ଟିଂ ହେଲେ, ଆପଣ ଲୋକଙ୍କୁ କେମିତି ଦେଖିଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ କେମିତି? ଫରେଷ୍ଟ ଡିପାର୍ଟମେଣ୍ଟ ଇଜ ଓନଲି ୱାନ୍ ଡିପାର୍ଟମେଣ୍ଟ କହିଲେ ବି ଅତ୍ୟୁକ୍ତି ହବନି। ପ୍ରୋଟେକ୍ସନ ତ ପ୍ରଥମ ବିଷୟ, କିନ୍ତୁ ଦ୍ୱିତୀୟ ବିଷୟ ଯୋଉଟା କି ଲାଇଭଲିହୁଡ, ଯାହାକି ଜୀବନ ଜୀବିକା ପାଇଁ ଯେକୌଣସି ବି ଆକ୍ଟିଭିଟିଜ, ପ୍ଲାଣ୍ଟେସନ ଆକ୍ଟିଭିଟିଜ ହଉ କିମ୍ବା ତାଙ୍କର ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଯେମିତିକି OFSDB ପ୍ରୋଜେକ୍ଟ, ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଠି ବନ ସଂରକ୍ଷଣ ସମିତି କରାଯାଇଛି, କିମ୍ବା ଜିମ୍ ଗୋଟେ ଆମର ଆଉ ଗୋଟେ ପ୍ରୋଜେକ୍ଟ ଗ୍ରୀନ ଇଣ୍ଡିଆ ମିଶନ, ସେଠି ବି ବନ ସଂରକ୍ଷଣ ସମିତି କରାଯାଇଛି, ତା ସହିତ ସେଠି ପ୍ଲାଣ୍ଟେସନ ସବୁ କରାଯାଇଛି। ଯୋଉ ଗାଁର ଲୋକମାନେ କି ଓତପ୍ରୋତ ଭାବେ ଜଙ୍ଗଲ ବିଭାଗ ସହିତ ଜଡିତ। ତ ପ୍ରଥମେ ମୁଁ ଏଠିକୁ ଆସିଲା ପରେ ଫୋକସ କରିଥିଲି ସେହି ବନ ସଂରକ୍ଷଣ ସମିତି ଗୁଡାକୁ, ଆଉ ତାଙ୍କର ଯୋଉ ସବୁ ମେମ୍ବର୍ସ ମାନେ ଅଛନ୍ତି ପ୍ରତ୍ୟେକ ଗାଁରେ ମିଟିଂ କରିକି ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି, ମୋର ଯୋଉଟା ରାପ ବଢେଇବାକୁ ଚାହୁଁଥିଲି। ଯେହେତୁ ନୂଆରେ ମୁଁ ଆସିଥିଲି, ତ ସମସ୍ତେ ଜାଣନ୍ତୁ ମୁଁ ରେଞ୍ଜ ଅଫିସର ଜଏନ କଲି ଏବଂ ମୋର ମୂଳ ଚିନ୍ତାଧାରା କଣ ଥିଲା ସେ ବିଷୟ ମଧ୍ୟ ତାଙ୍କ ଆଗରେ ମୁଁ ରିଫ୍ଲେକ୍ଟ କରିଥିଲି ଏବଂ ପଚାରି ମଧ୍ୟ ବୁଝିଥିଲି ଯେ ଆକ୍ଚୁଆଲି କେତେ ଲୋକ ଏଇ ଯୋଉ ଇଲିଗାଲ ଟ୍ରାନ୍ସପୋର୍ଟେସନ ରେ ଇନଭଲ୍ଭ ଅଛନ୍ତି। ମାନେ ସ୍ମଗଲିଂ ହଉଥିଲା ସେ ସମୟରେ? ସେ ସମୟରେ ସ୍ମଗଲିଂ ଚାଲିଥିଲା ମୁଁ ଯେତେବେଳେ ଜଏନ କଲି, କିନ୍ତୁ କେତେ ଜଣ ଇନଭଲ୍ଭ ଅଛନ୍ତି, କୋଉ କୋଉ ଗାଁ ଇନଭଲ୍ଭ ଅଛି, ତ ସେଇଠୁ ମୁଁ ଜାଣିବାକୁ ପାଇଲି ଯେ କୌଣସି ଗାଁର ବ୍ୟକ୍ତି ବିଶେଷ ସେଇଠି ଇନଭଲ୍ଭ ନାହାନ୍ତି। ଯେମିତିକି ମାଫିଆ କୌଣସି ଆମର ଲୋକାଲ ବଡଗଡ ଅଞ୍ଚଳର ମାଫିଆ କେହି ବି ନଥିଲେ। ସେମାନେ ଚାହୁଁଥିଲେ ସେ କାମ କରିବାକୁ, ଆପଣ ତାଙ୍କୁ ମୋଟିଭ କରେଇଲେ। ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଜଙ୍ଗଲ ମା, କିନ୍ତୁ ଜାଣି ଶୁଣିକି ସେମାନେ କୋଉ ବାଧ୍ୟବାଧକ ମୂଳରେ କରୁଥିଲେ କିମ୍ବା କିଛି ପଇସାର ଲୋଭ ପାଇଁ ସେମାନେ କରୁଥିଲେ। ଆଉ କିନ୍ତୁ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଥିଲା ଯେ ଆକ୍ଚୁଆଲି ତାଙ୍କୁ ମେନ୍ ଷ୍ଟ୍ରିମ୍ କୁ ଆଣିବାଟା ହଉଛି ଇମ୍ପୋର୍ଟାଣ୍ଟ। ମେନ୍ ଷ୍ଟ୍ରିମ୍ ଇନ୍ ଦ ସେନ୍ସ ଗୋଟେ ଏମିତିକାର ଗୋଟେ ପନ୍ଥା ତାଙ୍କୁ ଦିଆଯିବ ଯେ ସେମାନେ ଆଉ ସେ କାମରେ ଲିପ୍ତ ହେବେ ନାହିଁ। ଆଚ୍ଛା। କିନ୍ତୁ ଯିଏ ଯୋଉ ରସଗୋଲା ଖାଇଛି ତାକୁ ଗୁଲୁଗୁଲା ଭଲ ଲାଗିବନି, ସେଇ ଟାଇପ ର ଯୋଉମାନେ ଲିପ୍ତ ଥିଲେ କିଛି ଜଣ ପରିବର୍ତ୍ତନ ହେଲେ, କିଛି ଜଣ ପ୍ରାୟ 60-70% ଲୋକ ପରିବର୍ତ୍ତନ ହେଲେ। ସବୁଠୁ ବଡ ପ୍ରଶ୍ନ, ସେ ସମୟରେ ଯଦି ସେମାନେ ଲିପ୍ତ ଥିଲେ, ସେ ସମୟରେ ବି ତ ରେଞ୍ଜର ମାନେ ଥିବେ, ସେ ସମୟରେ ବି ତ ୟା ପୂର୍ବରୁ ମଧ୍ୟ ତ ଆପଣଙ୍କ ଜାଗାରେ ଅନ୍ୟ ରେଞ୍ଜର ଥିବେ, ମାନେ ସେ ସମୟରେ କେମିତି ଥିଲା, ଆପଣ କଣ ଅନୁମାନ କରୁଛନ୍ତି? ନାଇଁ ମୁଁ ସେ ସମୟ କଥା ତ କହିପାରିବିନି, ନିହାତି ଯିଏ ବି ରେଞ୍ଜ ଅଫିସର ଥିଲେ ତାଙ୍କ ଲେଭେଲରେ ସେ ବେଷ୍ଟ ହିଁ କରିଥିବେ। କିନ୍ତୁ ଚକମା ଦଉଥିଲେ। ହଁ, କିନ୍ତୁ ଚକମା ଦଉଥିଲେ କିମ୍ବା କିଛିଟା ସେକ୍ଟରରେ ସେ ମାନେ ଟିକେ ବେକୁଆ ତ କହିବୁନି, କିଛିଟା ଟିକେ ପ୍ରୋବ୍ଲେମ ରହିଯାଉଥିବ ଯେ ଲୋକମାନଙ୍କ ସହିତ ଆଉ ତାଙ୍କ ସହିତ ଟିକେ କିଛିଟା ପ୍ରୋବ୍ଲେମ, କିନ୍ତୁ ଯେକୌଣସି ରେଞ୍ଜ ଅଫିସର ସମସ୍ତେ କାର୍ଯ୍ୟ କରନ୍ତି ଏବଂ 24/7, ଯୋଉଟା କି ପ୍ରଥମ ମାନେ ମୋର ଆରମ୍ଭରୁ 24/7 ଥିଲା, ସେଇ ବିଷୟଟାକୁ ଆମେ ଆପଣେଇବାରୁ ଏସବୁ ସଫଳତା ପାଇପାରୁଛୁ। ଏଇଠି ଜଏନ୍ ହେବା ପରେ ଘରକୁ କେତେଥର ଯାଇଛନ୍ତି? 6 ମାସରେ 20 ଦିନ କିମ୍ବା 25 ଦିନ ହବ। ଘର ସହିତ କେମିତି ଯେତେବେଳେ କାମରେ ଥାନ୍ତି କେମିତି? କାମରେ ଥିଲେ ଆକ୍ଚୁଆଲି ବାଇ ଦ ଗ୍ରେସ୍ ଅଫ୍ ଗଡ୍ ଭଗବାନ ବି ଗୋଟେ ବହୁତ ଅଣ୍ଡରଷ୍ଟାଣ୍ଡିଂ ୱାଇଫ୍ ମୋତେ ଦେଇଛନ୍ତି। ମୋର ଗୋଟେ ପୁଅ ଏବଂ ସେ ଜାଣିଛି ଯେ
ଯେତେବେଳଠୁ ମୁଁ ଜବରେ ଜଏନ୍ କଲି ଆରମ୍ଭରୁ ମଧ୍ୟ ସେ ଜାଣିଛି ଯେ ଇଏ ପ୍ରଥମ ସ୍ଥାନ ଦେଇଛନ୍ତି ତାଙ୍କର କାମକୁ। ଆଉ ଦ୍ୱିତୀୟ ବିଷୟ ହଉଛି ପରିବାର ଆଗ ତାଙ୍କର ଯୋଉ ସେକ୍ସନ ହଉ କିମ୍ବା ରେଞ୍ଜରେ ଯୋଉ ଷ୍ଟାଫ୍ ମାନେ ଅଛନ୍ତି ମୁଁ ଆଗରୁ ତାଙ୍କୁ କହି ସାରିଥିଲି ଅଲରେଡି ମୋର ତୃତୀୟ ପରିବାର ହଉଛି ମୋର ଘର। ଆଉ ସେ ଅନୁସାରେ ସେ ମୋର କୌଣସି କାମରେ ବାଧା ଦିଅନ୍ତି ନାହିଁ। ହଁ ନୋ ଡାଉଟ୍ ମଝିରେ ଆପଣ ମଝିରେ ବିଶ୍ୱାସ କରୁଛନ୍ତି ଓମେନ୍ କାର୍ଡ ଗୋଟେ କାମ ଦେଲା? ହଁ ଆମ ନିହାତି ପାଇଁ ନିହାତି ନିହାତି ମୋ ସକ୍ସେସ୍ ପଛରେ ମୋ ୱାଇଫଙ୍କର ବହୁତ ହାତ ଅଛି। ମୋ ସ୍ପେଶାଲି ମୋ ବାପାଙ୍କର ବି ବହୁତ। କାହିଁକି ଯେତେବେଳେ ଫାଷ୍ଟ ସେଇ ଚାକିରି ଜଏନ୍ କଲି ଆକ୍ଚୁଆଲି ଗୁଣ ଚିହ୍ନେ ଗୁଣିଆ ଯୋଉଟା କି ଅଛି। ଆଉ ମୁଁ ଯେତେବେଳେ ଆସିଲି ଆଉ ମୋ ଗୁଣକୁ ଅଳ୍ପ ଦିନରେ ଆମର ଷ୍ଟାଫ୍ ମାନେ ଚିହ୍ନି ଦେଲେ। ସାର୍ ନିକଟରେ ପୁଷ୍ପା 2 ରିଲିଜ ହେଇଛି। କାଠ ମାଫିଆ ଆପଣ ବି କାଠ ମାଫିଆଙ୍କୁ ବହୁତ ଗୁଡାଏ ଚେକ୍ ଦଉଛନ୍ତି। ପୁଷ୍ପା 2 ଦେଖିଲି, ପିକ୍ଚର ବି ବହୁତ ଭଲ ଅଛି। କିନ୍ତୁ ଶେଖାୱତଙ୍କ ରୋଲ କଥା ମୁଁ କହିବିନି, କିନ୍ତୁ ପୁଷ୍ପା ଗୋଟେ ବିଷୟ କହିଛନ୍ତି ଯେ ମୁଁ ସେହି ଅଫିସରଙ୍କୁ 10 ଥର ବି ସାଲ୍ୟୁଟ ମାରିବି ଯୋଉ ଗୋବିନ୍ଦ ବୋଲି ଗୋଟେ ନାଁ କହିଛନ୍ତି, ଯେ କାଲା ଟିକା ନା କଣ ଏମିତି ଦିଅନ୍ତି, ସେମିତିକା ଅଫିସରଙ୍କୁ ମୁଁ 10 ଥର ସାଲ୍ୟୁଟ ମାରିବି। ତ ତାହା ଆମ ପାଇଁ ଗୋଟେ ଇନ୍ସପିରେସନ ଅଛି। ସେ ନିହାତି ଯୋଉ ଗୋବିନ୍ଦ ନାଁ ନେଇଛନ୍ତି ସେ ନିହାତି ସେ ଗୋଟେ ଅନେଷ୍ଟ ଅଫିସର ହେଇଥିବେ, ଯିଏକି ମାଫିଆ ମାନଙ୍କ ସହିତ ସଂସ୍ପର୍ଶରେ ଆସିନାହାନ୍ତି। ଆଉ ଶେଖାୱତ ରୋଲକୁ ତ ମୁଁ ଅପୋଜ କରିବି, କାରଣ ସେ ରୋଲଟା ମତେ ଠିକ ଲାଗିଲାନି। କିନ୍ତୁ ଯୋଉ ଗୋଟେ ବିଷୟ କହିଲେ, ଯୋଉ ଗୋବିନ୍ଦ କଥା କହିଲେ, ଆଉ ନିହାତି ଚେଷ୍ଟା କରିବା ଆମେ ଯେ ପୁଷ୍ପା ଭଳିଆ ଅନେକ ମାଫିଆ ସେ ଗୋବିନ୍ଦକୁ ଯେମିତି ସାଲ୍ୟୁଟ ମାରୁଛନ୍ତି ଆମେ ବି ସେ କ୍ୟାଟେଗୋରୀରେ ରହିବୁ। ଗାଙ୍ଗପୁର ନିକଟରୁ ଗୋଟେ କରତ କଳ ଉପରେ ଗୋଟେ କାଠ କଳ ଉପରେ ଚଢାଗଲା। ହଁ, ସେ ଉପରେ ଆପଣ ସିଧା ମସିନ ସହିତ ଉଠେଇ ଧରି ପଳେଇଲେ। ଯୋଉଟା କି ବହୁତ ବଡ ବହୁତ ସମୟ ହବ ଷ୍ଟୋରିଟା କହିଲେ। ସେଠି ପଟା ନେଇକି ଯାଉଥିଲା 33 ଭିତରେ। ଆପଣ ଯେମିତି କହିଲେ ଯୋଉ ବିଭିନ୍ନ ଅଭିନବ ଉପାୟ ଯୋଉ କହୁଛନ୍ତି, ଡାଲାରେ କିଛି ନଥିଲା, ଡାଲାରେ କେବଳ ଅଲଗା ତାଙ୍କର ସାମାନ ଥିଲା। କିନ୍ତୁ ସେ ଯୋଉ ନେଇଥିଲା ତଳେ 33ରେ ନେଇଥିଲା, ଗାଡି 33ରେ ଗାଡି 33ରେ ଧରି ଯାଉଥିଲା। 24 ଖଣ୍ଡ ପଟା ଯାହାକି ମୁଁ ସିଜ୍ କରିଥିଲି ଏବଂ 56 ଲଗେଇଥିଲି। ଆଉ ଏଇଥିର ଜର୍ଣ୍ଣି ବଡ ଜର୍ଣ୍ଣି ନିହାତି ଭାବେ କିଛିଟା ଟିକେ ମୋର ପୁରୁଣା ଡିଷ୍ଟ୍ରିକ୍ଟ ମୁଁ ବି ବହୁତ ମାଉସ ଏରିଆରେ ରହିକି ଆସିଛି। ମ୍ୟାକ୍ସିମମ୍ ସେକ୍ସନ ମୋର ମାଓ ଏରିଆ ଥିଲା। ମଝିରେ ଗୋଟେ ଶୁଣୁଥିଲୁ ଯେ ଆପଣ ଯେତେବେଳେ ଚାରିଆଡୁ ବନ୍ଦ କରିଦେଲେ ସେମାନେ ସାଇକେଲରେ କାଠ ଆରମ୍ଭ କଲେ। କଣ ତାର ସେଟା ସତ ନା? ହଁ ନିହାତି ଭାବେ ଯେତେବେଳେ ଗାଡି ବନ୍ଦ ହେଇଗଲା ତ ସାଇକେଲରେ ନେବା ଷ୍ଟାର୍ଟ କଲେ। ସାଇକେଲର ମଧ୍ୟ ଖବର ଆସିଲା ଆମ ପାଖକୁ। ଆମେ ନାଇଟ୍ ପେଟ୍ରୋଲିଂରେ ଟୋଟାଲ ଗାଡି ବନ୍ଦ କରିଦେଲେ ସାଇକେଲରେ ତାପରେ କିନ୍ତୁ ସେଇ ସାଇକେଲ ଖବର ମଧ୍ୟ ନାଇଟ୍ ପେଟ୍ରୋଲିଂରେ ଆମେ ବର୍ତ୍ତମାନ ସୁଦ୍ଧା 21 ଗୋଟି ସାଇକେଲ ଆମେ ସିଜ୍ କରିସାରିଛୁ। ମାନେ ତାପରେ ମଧ୍ୟ ତାପରେ ସାଇକେଲ ହଁ ଆପଣ ତାପରେ ସିଜ୍ ମଧ୍ୟ କରିଦେଇଛନ୍ତି। ଆକ୍ଚୁଆଲି ମୁଁ ସେଇଟା କହୁଥିଲି ଯାହାକୁ ରସଗୋଲା ଭଲ ଲାଗିଛି ତ ନିହାତି ଆହୁରି ସମୟ ଟିକେ ଲାଗିବ ସେମାନଙ୍କୁ ମେନ୍ ଷ୍ଟ୍ରିମରେ ଆସିବା ପାଇଁ। ନିହାତି ପ୍ରଥମରୁ ହିଁ ମୋର ଗୋଟେ ଏମ୍ ଥିଲା ଯେ ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ଦରକାର। ଇମ୍ପୋର୍ଟାଣ୍ଟ ଥିଲା। ହଁ ସେଇଟା ହିଁ ମୋର ମାନେ ଇଏ ଥିଲା ଯେ ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଟେ ଦରକାର। ସେ ଯୋଉ ଜବ୍ ହଉଛି ହଉ ନା କାହିଁକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ଥିଲା। କିନ୍ତୁ ଇଚ୍ଛା ତ ଥିଲା ଯେତେବେଳେ କି ଆମେ ସାନବେଳେ ଫିଲ୍ମ ଯୋଉ ଦେଖୁଥିଲୁ, ମୁଭି ଦେଖୁଥିଲୁ, ସେଇଠି ପୋଲିସ ଅଫିସର ବର୍ଦ୍ଦି ମତେ ଟିକେ ପସନ୍ଦ ଥିଲା। ମାନେ ବର୍ଦ୍ଦିଟା ଦେଖିଲେ ମତେ ଗୋଟେ କଣ ଲାଗେ, ଗୋଟେ ଅଲଗା ଫିଲ୍ ଆସେ। ଖାକି ଯୋଉଟା ଅଛି ଆମର ବର୍ଦ୍ଦି ଗୁଡା ଯୋଉଟା ପିନ୍ଧିଥିବେ, ସେଟା ଦେଖିଲେ ମତେ ଗୋଟେ ଅଲଗା ଆଟ୍ରାକ୍ଟିଭ ଲାଗେ। ଆଉ ସବୁବେଳେ ଭାବେ କାଳେ ମୋ ଦେହରେ ଡ୍ରେସଟା ଲାଗିବ। ହଁ ବର୍ତ୍ତମାନ ମୁଁ ରେସପେକ୍ଟ ବହୁତ ରେସପେକ୍ଟ କରେ। ପ୍ରଥମ ୱିଶ ରହିବ ମୋର ଜଙ୍ଗଲ ମାଙ୍କ ପାଇଁ। ଆଉ ଯୋଉ ଜଙ୍ଗଲ ମାଙ୍କୁ ବର୍ତ୍ତମାନ ନିଆଁ ମାଧ୍ୟମରେ ତାଙ୍କୁ ଧ୍ୱଂସ କରାଯାଉଛି କିମ୍ବା କୌଣସି କାଠ ମାଫିଆଙ୍କ ଦ୍ଵାରା ଧ୍ୱଂସ କରାଯାଉଛି, ମୁଁ ଭଗବାନଙ୍କ ପାଖରେ ପ୍ରଥମ ୱିଶ କରିବି ଯେ ହେ ପ୍ରଭୁ ଏଇ ଜଙ୍ଗଲ ମା ଯେପରି ସୁରକ୍ଷା ପାଇବେ ଏବଂ ଆମ ଦେଶ ଯେପରି ଶାନ୍ତି ହେଇପାରିବ, ଏଇଟା ଆମର ପ୍ରଥମ ୱିଶ। ଦ୍ୱିତୀୟ ୱିଶ ହଉଛି ଯଦି ବା କୌଣସି ପ୍ରେସରାଇଜ ହଉ କିମ୍ବା ତାଙ୍କର ନିଜର ବୃତ୍ତି ଅନୁସାରେ କିମ୍ବା ଯାହା ବି ଯୋଉ ମାଫିଆ ମାନେ ଭିତରେ ଅଛନ୍ତି ମାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ମନ ପରିବର୍ତ୍ତନ ହଉ। ବିଷୟ କହିବି ସବୁଆଡେ ହରିଆଲି ହଉ, ଯୋଉଟା କି ଆମର ସବୁଜମୟ, ଯୋଉଟା କି ଆମ ତ୍ରିରଙ୍ଗାର ଗ୍ରୀନ କଲର ଯାହା କୁହେ, ସବୁଆଡେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ବଞ୍ଚନ୍ତୁ। ଏବଂ ଜଙ୍ଗଲ ଥିଲେ ଆମେ ରହିବା, ଜଙ୍ଗଲ ଯଦି ନାହିଁ ତାହେଲେ ଆମେ ରହିବାନି, ଆମେ ମରିଯିବା। ଆଉ ଏ ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡିବ। ରହିଲେ ବନ ବଞ୍ଚିଲେ ଜନ, ଏଇ ବିଷୟଟି ମୁଁ କହିବି।
ନମସ୍କାର। ନମସ୍କାର।